नमस्कार, जय जगन्नाथ। आशा करुच्ची आपण मैंने भले थे, खुशी थे। मत बहुत सारा भल पाइबा दिंतु। वीडियो को लाइक, कमेंट, शेयर एंड सब्सक्राइब। हाँ, बेल आइकन बजाय भूलें। मो वीडियो आपण फास्ट जीव मु कह जाऊँ कौन ना आपण मैंने देखिए। आज मु ब्रह्मेश्वर मंदिर, भास्केश्वर मंदिर बुलिया जाऊँगी। मंदिर प्राचीनकालीय मंदिर, ताको हिंदू मंदिर बोली कही था। मु आउ कि समय पर बाहरी एवं मो सहित आसतु। मु बाहर सारापर आम बुलिया जी। मुझे भास्केश्वर टेम्पल भितर पशुची गेट भितर। आपण मैंने देखु सब देखा आपण मान धीरे धीरे देखु। ये भितर मुझे जाऊँगी मंदिर। ये मंदिर पाखक जाऊँ। आपण मैंने ये आसतु। बहुत प्राचीन काल मंदिर। ये बहुत फेमस जगह। ये माने बहुत लोग बुलिया को आसती। पाखक जाऊँ अल्प बाट रहा। देखु से भास्केश्वर टेम्पल मंदिर बहुत सुंदर भी है। देखु क्लियर से देखई दूची। ता ऊपर गुड़ी जीवी आपण मानू सब देखेबी। चारिकटर दृश्य आपण माने देखु बहुत सुंदर है। बहुत आपण माने आसंतु बहुत खुशी लगे, आराम लगे। सीढ़ी चढ़ू। ଏବେ ମୁଁ ସିଡ଼ି ତଳେ ଓହ୍ଲଉଛି। ମୁଁ ବାହାରିଲି ଆଉ ଏକ ପ୍ରାଚୀନ କାଳୀନ ମନ୍ଦିରକୁ। ଆପଣ ଯଦି ଏଇ ଜାଗା ଭଲ ଲାଗେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାକୁ ବି ଲୋକେସନ୍ ଆପଣଙ୍କୁ ଜଣାଇଦେବି। ଏଇଟା ହେଉଛି ବରଗଡ଼ ପାଖରେ। ଏବେ ମୁଁ ବ୍ରହ୍ମେଶ୍ୱର ମନ୍ଦିରକୁ ଯାଉଛି। ଆପଣ ଦେଖନ୍ତୁ, ଏଇଟା ଦେଖାଉଛି। ଏଇଟା ହେଲା ତା ଗେଟ୍। अल्प बाट रहा पहुँचापी ब्रह्मेश्वर मंदिर पाखे। फाइनाली मु ब्रह्मेश्वर मंदिर पाखे पहुँची गली।
ଏବେ ମୁଁ ଭିତରକୁ ଯିବି। ଦେଖନ୍ତୁ ମୁଁ ଗେଟ୍ ଭିତରେ ବସିଲି। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ମନ୍ଦିରର ଚାରିକଡ଼ର ଦୃଶ୍ୟ ଦେଖନ୍ତୁ। ଏଇଟା ହେଲା ଫାର୍ଷ୍ଟ ମନ୍ଦିର, ଏଇଟା ସେକେଣ୍ଡ ମନ୍ଦିର, ଏଇଟା ହେଲା ବ୍ରହ୍ମେଶ୍ୱର ମନ୍ଦିର, ପୁରାତନ କାଳ ମନ୍ଦିର। ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଚାରିକଡ଼ ଦୃଶ୍ୟ ଆପଣଙ୍କୁ ଆସ୍ତେ ଆସ୍ତେ ମୁଁ ଦେଖେଇବି। ଦେଖନ୍ତୁ ମନ୍ଦିର ଭିତରକୁ ପଶିଲି। ଆପଣମାନଙ୍କ ଚାରିକଡ଼ ଦେଖଉଛି, ଆପଣମାନେ ଦେଖନ୍ତୁ। ଯଦି ଭଏସ୍ ମୋର କ୍ଲିଅର୍ ଆସିନି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଟିକେ ପ୍ରୋବ୍ଲେମ୍ ହେଉଛି ଭଏସ୍ରେ, ମୁଁ ସେଥିପାଇଁ ଟିକେ ଜୋରସୋରରେ କହିପାରୁନି। ଭୁବନେଶ୍ୱରରେ ସବୁ ଜାଗା ଆସ୍ତେ ଆସ୍ତେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଆପଣଙ୍କୁ ଏବେ ମୁଁ ମନ୍ଦିର ଭିତରକୁ ବାହାରିବି। ଏବେ ଆଉ ଗୋଟେ ଜାଗା ମୁଁ ଯିବି ଆପଣମାନଙ୍କୁ, ସେଠି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୁଁ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ଅଛି। ଆପଣମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖାଉଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ବୁଲିବାକୁ ଆସନ୍ତୁ। ଆପଣମାନେ ମୋତେ କହିଲେ ମୁଁ ଆପଣଙ୍କୁ ଲୋକେସନ୍ ଜଣାଇଦେବି। ପାଖ ଗୋଟେ ଛୋଟ ପୋଖରୀ ଟାଇପ୍ର ହେଇଛି, ଦେଖନ୍ତୁ। ଆସନ୍ତୁ ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ। ପୁରାତନ ମନ୍ଦିରକୁ ପୁଣି ଥରେ ମନେ ପକାନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ମନ୍ଦିରରୁ ଏବେ ଆସିଲି। ଯଦି ମୋ ବ୍ଲଗ୍ ଭଲ ଲାଗେ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ମୋତେ କମେଣ୍ଟରେ ଜଣାଇବେ କ'ଣ ହେଇଛି କ'ଣ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।